ଯେମିତି ଲେଖିଥିଲି, ଯୀଶୁ ଜଣେ ବିରୋଧୀ ନେତା ଥିଲେ। ଆଜି ଆପଣମାନଙ୍କୁ ଯୋଉ ଅନ୍ଧବିଶ୍ୱାସ ଜନ୍ମେଇ ସେମାନେ ଓଡ଼ିଶାରେ ଗୋଟେ ଯୋଉ ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ କରୁଛନ୍ତି। ତେବେ ଏହି ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ଯେ ତପି ମିଶ୍ର କ'ଣ କହୁଛନ୍ତି ନା ଯୀଶୁ ଗୋଟିଏ ବିରୋଧୀ ନେତା ଥିଲେ ବୋଲି। କିନ୍ତୁ ବାଇବଲରେ ତାଙ୍କ ବିଷୟରେ କ'ଣ ଲେଖାଯାଇଅଛି? ଏବ୍ରୀ ପୁସ୍ତକ 7ର 26ରେ ଲେଖାଯାଇଅଛି, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ତେବେ ଏହି ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ବୁଝିପାରୁଥିବେ ଯେ ପ୍ରଭୁ ଯୀଶୁଙ୍କୁ ଗୋଟିଏ ମହାଯାଜକ ବୋଲି ସମ୍ବର୍ଦ୍ଧନା କରାଯାଇଅଛି ଏବଂ ସେ ନିର୍ଦ୍ଦୋଷ, ନିଷ୍କଳଙ୍କ ଓ ପାପୀମାନଙ୍କ ଠାରୁ ଉଚ୍ଚୀକୃତ ଏବଂ ପବିତ୍ର ବୋଲି ତାଙ୍କୁ କୁହାଯାଇଅଛି। ସେ କୌଣସି ବିରୋଧୀ ଦଳର ନେତା ନଥିଲେ। ଆହୁରି ଅନ୍ଧବିଶ୍ୱାସ ବିଷୟରେ ତାଙ୍କେ କହିଛନ୍ତି, ଯାହାକି ଅନ୍ଧବିଶ୍ୱାସ କାହାକୁ କୁହାଯାଏ? ଯିଏ ଗଛକୁ, ପତ୍ରକୁ, ସୂର୍ଯ୍ୟକୁ, ନକ୍ଷତ୍ରକୁ, ପାଣି, ପବନକୁ, ଏହିସବୁକୁ ପୂଜା କରେ, ତାହାକୁ ଅନ୍ଧବିଶ୍ୱାସୀ ବୋଲି କୁହାଯାଏ। କିନ୍ତୁ ଯେ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରି ତାଙ୍କଠାରେ ତାଙ୍କରି ପୂଜା କରେ, ସେ ଅନ୍ଧବିଶ୍ୱାସୀ ନୁହେଁ, ସେ ପ୍ରକୃତ ବିଶ୍ୱାସୀ ବୋଲି କୁହାଯାଏ। ଯୀଶୁ ତାଙ୍କ ଜୀବନରେ ଟୋଟାଲ 36ଟି ମିରାକଲ କରିଛନ୍ତି। ଭୁଲ କଥା। ବାଇବଲରେ ଯୋହନ ଲିଖିତ ସୁସମାଚାର 21ର 25ରେ ଲେଖାଯାଇଅଛି, ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେଇ ସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେଇ ସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ହେଲା, ଯୀଶୁ ବହୁତ ସାରା ଲୋକମାନଙ୍କର, କାହାର ଗୋଡ଼ ବଥା ହଉଥିଲା, କାହାର ଅଣ୍ଟା ବଥା ହଉଥିଲା, କାହାର ମୁଣ୍ଡ ବଥା ହଉଥିଲା, ସେମାନଙ୍କୁ ହାତ ମାରିକି ଠିକ କରିଦଉଥିଲେ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି, ଆମମାନେ ବାଇବଲରୁ କିଛି ଜାଣିବା, ଯାହାକି ପକ୍ଷାଘାତୀ ରୋଗୀକୁ ସୁସ୍ଥ କରିବା। ମାଥିଉ ଲିଖିତ ସୁସମାଚାର 9ର 1ରୁ 8 ପର୍ଯ୍ୟନ୍ତ ପାଠ କଲେ ଜାଣିପାରିବେ। ତାପରେ ଶତ ସେନାପତିଙ୍କର ଦାସକୁ ସୁସ୍ଥ କରିବା, ଯାହାକି ମାଥିଉ ଲିଖିତ ସୁସମାଚାର 8ର 5ରୁ 13 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ ଗୋଟେ ବିଧବାର ପୁତ୍ରକୁ ଜୀବନ ଦେବା, ଯାହାକି ଲୁକ ଲିଖିତ ସୁସମାଚାର 7ର 11ରୁ 17 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ ସମୁଦ୍ରର ଝଡ଼କୁ ସୁସ୍ଥିର କରିବା, ମାଥିଉ ଲିଖିତ ସୁସମାଚାର 8ର 23ରୁ 27 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ 5000 ଲୋକଙ୍କୁ ଖୁଆଇବା, ଯାହାକି ମାଥିଉ ଲିଖିତ ସୁସମାଚାର 14ର 13ରୁ 21 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ ପାଣି ଉପରେ ଚାଲିବା, ମାଥିଉ ଲିଖିତ ସୁସମାଚାର 14ର 23ରୁ 36 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ ବିଜାତି ସ୍ତ୍ରୀର ଝିଅକୁ ସୁସ୍ଥ କରିବା, ମାଥିଉ ଲିଖିତ ସୁସମାଚାର 15ର 21ରୁ 28 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ମୂକ ଓ ବଧିରକୁ ସୁସ୍ଥ କରିବା, ମାର୍କ ଲିଖିତ ସୁସମାଚାର 7ର 31ରୁ 37 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ ଭୂତଗ୍ରସ୍ତ ବାଳକକୁ ସୁସ୍ଥ କରିବା, ମାଥିଉ ଲିଖିତ ସୁସମାଚାର 17ର 14ରୁ 21 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ବିଶ୍ରାମ ବାରରେ କୁବ୍ଜା ସ୍ତ୍ରୀକୁ ସୁସ୍ଥ କରିବା, ଲୁକ ଲିଖିତ ସୁସମାଚାର 13ର 10ରୁ 17 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ତାପରେ ଲାଜରକୁ ମୃତ୍ୟୁରୁ ଜୀବନ ଦାନ କରିବା, ଯାହାକି ଯୋହନ ଲିଖିତ ସୁସମାଚାର 11ର 1ରୁ 46 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତାପରେ 10 ଜଣ କୁଷ୍ଠି ସୁସ୍ଥ ହେବା, ଲୁକ ଲିଖିତ ସୁସମାଚାର 17ର 11ରୁ 19 ପର୍ଯ୍ୟନ୍ତ ପାଠ କଲେ ଆପଣମାନେ ଜାଣିପାରିବେ। ଏହିଭଳି ଅନେକ ବିଷୟ ବାଇବଲରେ ଉଲ୍ଲେଖ ଅଛି। କିନ୍ତୁ ସମସ୍ତ ବିଷୟ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ହେଇଥାନ୍ତା ଯେ ସମଗ୍ର ଜଗତରେ ମଧ୍ୟ ରଖିବା ପାଇଁ ସ୍ଥାନ ହୋଇନଥାନ୍ତା ବୋଲି ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଥାଏ। ତେବେ ଏଇ ଭାଇ ଜଣକ ଯାହା ବି କହୁଛନ୍ତି, ପ୍ରକୃତରେ ଏ ଭାଇ ଗୁଗଲ ସର୍ଚ୍ଚ କରି ଜାଣିଛନ୍ତି, କିନ୍ତୁ ପ୍ରକୃତରେ ବାଇବଲ ଆଙ୍କେ ପଢ଼ିନାହାନ୍ତି। ଯେଉଁଦିନ ଏମାନେ ପବିତ୍ର ବାଇବଲ ପଢ଼ିବେ ନା, ସେଇଦିନ ଏମାନେ ମନ ପରିବର୍ତ୍ତନ କରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଯେ ପ୍ରକୃତରେ ସିଏ ହିଁ ଜଣେ ଉଦ୍ଧାରକର୍ତ୍ତା ଏବଂ ତାଙ୍କ ନିକଟରେ ହିଁ ଅନନ୍ତ ଜୀବନ ଅଛି। ଆଉ ସେଇ ଅନନ୍ତ ଜୀବନ ଆମମାନଙ୍କୁ ଦେବା ପାଇଁ ସେ ପ୍ରତିଜ୍ଞା ମଧ୍ୟ କରିଅଛନ୍ତି। ତେବେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଆମେନ୍।